ଏହି ଦଳିତ ଭାଇ ମଲା ଗୋରୁର ଚମଡ଼ା ଛଡ଼ାଉଥିବା ବେଳେ କିଛି ଲୋକ ମାଡ଼ ମାରୁଛନ୍ତି, କାହିଁକି ନା ସେମାନଙ୍କ ଧର୍ମ ବିପଦରେ ପଡ଼ିଗଲା। ଏଠି କିଛି ଲୋକ ବାହାରିବେ ଆଉ ମୋତେ କହିବେ, ତୁମେ ଗୋମାତାକୁ ସମ୍ମାନ କରୁନ କି? ସେମାନଙ୍କୁ ମୋର ଗୋଟିଏ ଅନୁରୋଧ ଭାଇ, କମେଣ୍ଟ କରିବା ଆଗରୁ ଥରେ ମୋ ଆଇଡ଼ିର ଭିଡ଼ିଓ ଚେକ୍ କରନ୍ତୁ। ଗୋମାତାଙ୍କ ପ୍ରତି ମୋର କେତେ ଶ୍ରଦ୍ଧା ଆଉ କେତେ ଭକ୍ତି ଅଛି, ସେଇଟା ମୋ କାମ କହେ। ମୋତେ କାହାର ସାର୍ଟିଫିକେଟ୍ ଦରକାର ନାହିଁ। ମୁଁ ଗୋମାତାକୁ ପୂଜା କରେ, କିନ୍ତୁ ଗୋମାତାଙ୍କ ନାଁରେ କାହାକୁ ରକ୍ତାକ୍ତ କରେନି। ବାହାଦୁରୀ ଦେଖାଉଛ ଗୋଟେ ଗରିବ ଲୋକ ଉପରେ, ଯାହା ତାଙ୍କର ବୃତ୍ତି, ତାକୁ ମାଡ଼ ମାରିବାକୁ ତ ବହୁତ ସାହସ ଅଛି। ଯଦି ଏତେ ଦରଦ ଅଛି, ତେବେ ସରକାରଙ୍କ ଆଗରେ ଛାତି ଫୁଲାଇକି କାହିଁକି କହିପାରୁନ ଯେ ଦେଶରେ ଯେତେ କସେଇଖାନା ଅଛି ସବୁ ବନ୍ଦ କର ବୋଲି? ନା, ସେଠି ତୁମ କାଢ଼ ପାଇବନି, ସେଠି ପାଟି ଫିଟିବନି, କାରଣ ସେଠି ବଡ଼ ବଡ଼ ବ୍ୟବସାୟ ଆଉ ରାଜନୀତି ଅଛି। ଖାଲି ଏହି ଗରିବ ଲୋକଟେ ହିଁ ମିଳିଲା ତୁମକୁ ନିଜର ହିରୋଗିରି ଦେଖିବାକୁ। ଆରେ ଭାଇ, ଚମଡ଼ାର ଜୋତା ପିନ୍ଧିବ, ଚମଡ଼ାର ବେଲ୍ଟ ପିନ୍ଧିବ, ସେତେବେଳେ ଧର୍ମ ମନେ ପଡ଼େନି। ଭାବିବ ନାହିଁ ଯେ ମଇଁଷି ଚମଡ଼ାର ହେଉଛି ବୋଲି ଏସବୁ। ଟିକେ ଗୁଗୁଲ କରି ଦେଖିନିଅ, ଦୁନିଆର ଯେତେ ହାଇ କ୍ୱାଲିଟି ଲେଦର ଜିନିଷ ତିଆରି ହୁଏ, ସେଥିରୁ ଅଧିକାଂଶ କାଉ ହାଇଡ୍ ବା ଗୋରୁ ଚମଡ଼ାରୁ ହିଁ ହୁଏ। ମଲା ଗୋରୁ ଦେହରୁ ଚମଡ଼ା ଛଡ଼ାଇବା ତାଙ୍କର ଜୀବିକା, ତାଙ୍କର ବୃତ୍ତି। ଶେଷରେ ଏତିକି କହିବି, ପ୍ରକୃତ ଗୋ ଭକ୍ତ ସିଏ ଯେ ଗୋ ସେବା କରେ, କିନ୍ତୁ ମଣିଷକୁ ମାଡ଼ ମାରେନି। ବୁଝିଲ?